ମୁଁ ଗୋଟେ କଥା ଯେଉଁଟାକି ମୋ ଅନ୍ତର ଭିତରେ ଥିଲା ଯେ କେମିତି ହେଇଥିବ କାର୍ଯ୍ୟକ୍ରମ ସୋ କିନ୍ତୁ ଯେତେବେଳେ ଦେଖିଲା ପରେ ଏମିତି ଲାଗିଲା ଯେମିତି ସାଧାରଣ ଜୀବନର ପ୍ରତ୍ୟେକ ଯେମିତି ଆମେ କ୍ୟାମେରାରେ କ୍ଲିକ୍ କରୁ ତୋଳି ଧରିବାରେ ଏଇ ଫଙ୍କସନ୍ଟି ସଫଳ ହେଇଛି ସେ ଯେମିତି ଲକ୍ଷ୍ମୀ ମା' କଥା କୁହନ୍ତୁ କିମ୍ବା ଯେଉଁ ଲୋକଟିଏ ତା'ର ଜିନିଷପତ୍ର ପୁରୁଣା ସାର୍ଟ ପ୍ୟାଣ୍ଟକୁ ନେଇକି ଦେଉଛି ନିଜର ସବୁକିଛି ତ୍ୟାଗ କରିଦେଇକି ସୋ ତ୍ୟାଗର ବହୁତ ପିକ୍ଚର ଯେଉଁ ଇମେଜ୍ କହୁଛନ୍ତି କ୍ଲିପିଂ ସବୁ ଆମେ ଦେଖିଛୁ ସୋ ଏଇ ଜଳଛବି ଜୀବନର ଜଳଛବି ସବୁ ଯେଉଁ ଦେଖାଗଲା ଅତ୍ୟନ୍ତ ସୁନ୍ଦର ହେଇଛି ଆଉ ଏଇ ଯେଉଁ ପ୍ରୟାସ ଅର୍ଗସ୍ ଟିଭିର ଏହା ଅତ୍ୟନ୍ତ ଗ୍ରହଣୀୟ ଆଉ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏଇଭଳି ଆଗକୁ ଆହୁରି ଜାରି ରହୁ ଅର୍ଗସ୍ ଏମିତି କରିବା ପାଇଁ ଭଗବାନ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ ଏହି କାମନା ମୁଁ ନିହାତି ଭାବେ କରିବି।